ଆଜି ମଟନ କଥା କଣ ଭଲ ଲାଗିବ ଟିକେ ବାକାଳିରେ ମନ ପୁଣେଇକି ଆଉ ମାଂସ କଷା ଖାଇବା ମାଛ କଷା ଖାଇବା ତାପରେ ସ୍ତ୍ରୀ ପାଖରେ ଶୋଇ ପଡ଼ିବା ପୁଣି এখন ଛୁଆ ପିଲା ଜନ୍ମ କରିଦେବା ଆଉ ସେ ଛୁଆ ପିଲାକୁ ମଣିଷ କରିବା ପାଇଁ ପୁଣି ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବା ତାପରେ ଦିନେ ମରିଯିବା ଠକି ନା ତାପରେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର ଶୋଇବା ଅର୍ଥାତ୍ ନିଦ୍ରା ଅର୍ଥ ରୋଜଗାର କରି ନିଜ ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା ଯାହାକୁ ଭୟ ବୋଲି ବି କୁହନ୍ତି ଆଉ ପିଲାଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ ଏଇଆ ତ ଆହାର ନିଦ୍ରା ଭୟ ମୈଥୁନ ଏଇ ଚାରୋଟି କଥା ମଣିଷ କରେ ଆଉ ଏଇ ଚାରୋଟି କଥା ପଶୁ ବି କରେ ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ କିଛି ନାହିଁ ପାର୍ଥକ୍ୟ କଣ ତାଙ୍କ ନାଙ୍ଗୁଟା ଅଛି ଆମ ନାଙ୍ଗୁଟା ନାହିଁ ତାମାନେ ଆପଣଙ୍କର ଯଦି ଲାଗୁଡ ଥାନ୍ତା ଆପଣ କଣ ପଶୁ ବୋଲି କୁହାଯାଇଥାନ୍ତା ମୋ ସମୟ କଥାବାର୍ତ୍ତା କର ମୁଁ ଜମିଦାର ଶାନ୍ତ ସାମନ୍ତ ମୁଁ କଣ ପାଇଁ ପଶୁ ହେବି ହଉ ହେଲା ଆପଣ ମଣିଷ ମଣିଷ ଜମିଦାର ମଣିଷ ঠিক আছে এই বলো তৃতীয় কইলে কোন বুঝায় ଛୁଆ ପିଲା ଆଉ କଣ ସଂସାର ଗଣ୍ଡେ ଛଡା ଜନ୍ମ କରିଦବ ପୁରା 700 ଘାଣ୍ଟିବେ ସାତଟା ଛୁଆ ଆମେ 7ଟା ଶଙ୍ଖ ଫୁଙ୍କିବେ আচ্ছা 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 এইটা তাহলে হচ্ছে আপনার ପାଇଁ ସଂସାରର ସଂଜ୍ଞା ହଁ ଆପଣ ତାହେଲେ ମତ ବିଭାଗ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଇଚ୍ଛା